ଦରକାର ବେଳେ ସାଙ୍ଗମାନେ ଗୋଟେ ଟଙ୍କିକିଆ ବ୍ଲେଡ୍ କି ସାମ୍ପୁ କିଣୁଥିବା ଲୋକ ଆମଠାରୁ ଏଇଆ ଆଶା କରନ୍ତି କି କୌଣସି ଅନୁଷ୍ଠାନ ଭଲ ମନ୍ଦରେ ତାଙ୍କର ଆମେ ସାହାଯ୍ୟ କରିବୁ। ହଠାତ୍ ଜଣେ ଭାଇ ଆସିକି ମତେ କହିଲେ କି ଭାଇ, ଘରେ ଗୋଟେ ଅନୁଷ୍ଠାନ ଅଛି ଆଉ ଟଙ୍କା 1000 ଦେବି, ଆଉ ଯାହା ଟଙ୍କା ଲାଗିବ ଖାତାରେ ରଖିଦବ, ମୁଁ ତମକୁ କମ କମ କରିକି ଟଙ୍କା ଦେଇଦେବି। ଭାଇ, ତମେ ଯୋଉ କଥାଟା ଏଠି ଆସି ଆମକୁ କହୁଛ, ତମ ପକେଟରେ ଯେତେବେଳେ ଟଙ୍କା ରହୁଛି, ମାର୍କେଟରୁ ସଉଦା କିଣିକି ଖାଉଛ, ତମେ ସେଇ ଦୋକାନକୁ ଯାଅ, ସେଇଠି ସେଇ କଥାଟା କୁହ, ସିଏ କଣ କହୁଛନ୍ତି, ତାପରେ ତମେ ଶୁଣିକି ଆସ। ତମେ କେତେବେଳେ ଗୋଟେ ବ୍ଲେଡ କି ଗୋଟେ ସାମ୍ପୁ ନେଇଯାଉଛ ଆଉ ଆମଠାରୁ ଏ ଆଶା ରଖୁଛ କି ଆମେ ତମେ 5000 ଟଙ୍କାର ସଉଦା ନବ, 1000 ଟଙ୍କା ଆମେ ନବୁ ଆଉ 4000 ଟଙ୍କା ଖାତାରେ ଲେଖିଦବୁ। କୋଉ କ୍ଷେତ୍ରରେ ଏଇଟା ନିଜକୁ ବି ସାଙ୍ଗମାନେ ଟିକେ ଖରାପ ଲାଗିବା କଥା ଯେ ଆମେ ଯେ ଏଇ କଥାଟା କହୁଛୁ, ଏଇଟା କେତେ ଦୂର ଗ୍ରହଣୀୟ। ସୁବିଧା ଅସୁବିଧାରେ ଯୋଉ ଗ୍ରାହକ ମାନେ ଆମ ଦୋକାନକୁ ଆସୁଛନ୍ତି ଭଲ ମନ୍ଦରେ, ତ ତମକୁ ଯଦି ଗାଁ ଦୋକାନରୁ 4000 ଟଙ୍କାର ସଉଦା ଦେଇଦେବି, 5000 ଟଙ୍କାର ସଉଦା ଦେଇଦେବି, ତାହେଲେ ଯୋଉମାନେ ଆମ ଦୋକାନକୁ ଆସୁଛନ୍ତି ତାଙ୍କ ପାଇଁ ଆଉ କଣ ଦେବି ମୁଁ? ତାଙ୍କ ପାଇଁ ତ ସଉଦା କମିଯିବ, ସେ ପୁଣି ହଇରାଣ ହେବେ। ଧାର ଉଧାର ଯୋଉମାନେ ବି ଭଲ ମନ୍ଦ ନେଇକି ମୋ ସହିତ ଚଳୁଛନ୍ତି, ସେମାନେ ତ ହଇରାଣ ହେଇଯିବେ ନା। ତମ ସୁବିଧା ଅସୁବିଧାରେ ତମେ ଏପଟ ସେପଟ ଦୌଡ଼ିବ, କିନ୍ତୁ ଯେତେବେଳେ ଘରେ ଅନୁଷ୍ଠାନ ଭଲ ମନ୍ଦ ହବ ନା, 1000 ଟଙ୍କା ଦେବି ଆଉ 5000 ଟଙ୍କା ରହିଯିବ। ସାଙ୍ଗମାନେ, ଏଇଟା କେତେ ଦୂର ଠିକ? ନିଜକୁ ଟିକେ ଖରାପ ଲାଗିବା କଥା ଯେ ଏଇ କଥାଟା ମୁଁ ଯାଇକି କହିବି କେମିତି। କିନ୍ତୁ ଏଠି ତ ଲୋକ ମାନେ ଖରାପ ଲାଗୁନି ତାଙ୍କୁ, ମୋ ଠିକି ପଳେଇ ଆସୁଛନ୍ତି।